ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟଠାରେ ବ୍ଲକର ପ୍ରାୟ 168 ଆବେଦନକାରୀ ମହିଳା ପ୍ରାର୍ଥିନୀ ଆବେଦନ କରିଥିଲେ। ତେବେ ଆଜି ପ୍ରାର୍ଥିନୀମାନଙ୍କ ଆବେଦନପତ୍ର ସହ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହ ଅନ୍ୟାନ୍ୟ ଦକ୍ଷତା ପ୍ରମାଣପତ୍ରର ଯାଞ୍ଚ ହୋଇଥିଲା। ଶିଶୁ ବିକାଶ ବିଭାଗର କାର୍ଯ୍ୟାଳୟ ଅନ୍ତର୍ଗତ 10 ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଓ 3 ଅବସର ପରେ ଖାଲି ପଡ଼ିଥିବା 3 ଅଙ୍ଗନବାଡ଼ି କର୍ମୀ ଏଭଳି 13 ପଦବୀ ଖାଲି ରହିଛି। ତେବେ ଆଜିର ଏହି ଯାଞ୍ଚ ବେଳେ ଯାଞ୍ଚର କମିଟିର ଅଧ୍ୟକ୍ଷ ରୂପେ ସ୍ଥାନୀୟ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧର୍ମରାଜ ମାଝୀ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ଢାଳି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସୈରିନ୍ଦ୍ରୀ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଯାଞ୍ଚ କରିଥିଲେ। ତେବେ ଆଜିର ଏହି ଆବେଦନପତ୍ର ଯାଞ୍ଚ ବେଳେ ମାଳମାଳ ଉଚ୍ଚ ଶିକ୍ଷିତା ମହିଳା ଆବେଦନକାରୀମାନେ ନିଜ ନିଜ ପ୍ରମାଣପତ୍ର ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଏଣେ ସରକାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରୁଥିବା ବେଳେ ନୂତନ ଭାବେ ନିଯୁକ୍ତି ସୃଷ୍ଟି କରିବାରେ ଅବହେଳା କରୁଥିବା ନେଇ ଆସିଥିବା ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ମଧ୍ୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିର ନିୟମାବଳୀକୁ ଓବିସି ପ୍ରାର୍ଥିନୀମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ସମାଲୋଚନା କରିଥିଲେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନ ଯେଉଁ ସରକାର ଯୋଜନା କରୁଛନ୍ତି ପ୍ରତି କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ମାଳମାଳ ପ୍ରାର୍ଥୀମାନେ ଆବେଦନ କରିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ସାମିଲ ହୋଇଥିଲେ, ହେଲେ ଆପଣଙ୍କ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଭିତରେ ମହିଳାମାନଙ୍କୁ କିଭଳି ଭାବରେ ନିଯୁକ୍ତି ପ୍ରଦାନ କରାଯାଏ ସେମାନଙ୍କୁ ସନ୍ତୁଷ୍ଟ କରାଯାଉଛି, ଏଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା ହେଉଛି? ଆମେ ତ ଗର୍ଲସ ନା, ସମସ୍ତେ ସମାନ, ସମସ୍ତଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖାଯାଉ, ସମସ୍ତଙ୍କର ଯେତିକି ପରସେଣ୍ଟ ଦେଖାଯାଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ଏମିତି ନୁହଁ ଯେ ତାର ଇଏ ଅଛି ବୋଲି ତାକୁ ଦିଆଯିବ, ସେମିତିରେ ଆମେ ଟିକେ ଅସନ୍ତୁଷ୍ଟ ଅଛୁ। ଆଉ ଆମେ ସମସ୍ତେ ତ ଆମେ ପଛରେ ଅଛୁ, କାହିଁକି ନା ଏବେ ତ ସମସ୍ତଙ୍କର କାଷ୍ଟ ଇଏରେ ମାନେ ଓବିସି ଏସ୍ଟି ଏସବୁ କରିଦେଇଛନ୍ତି, ତ ଓବିସି ଯେତେ ମାର୍କ ରଖିଥିଲେ ବି ଯେତେ ଯାହା କଲେ ବି ପଛରେ, ତ ସେ ଜିନିଷ ତ ଆମକୁ ମାନେ ଭଲ ଲାଗୁନି ଆକ୍ଚୁଆଲି, ନା ସେଟା ବହୁତ ଖରାପ ଲାଗୁଛି। ତ ଆମେ ସମସ୍ତେ ସମାନ, ତ ଯଦି ସମସ୍ତେ ଝିଅକୁ ସମାନ କରିଦେଇଛନ୍ତି ତ ଏ ମାର୍କ ଅନୁସାରେ ପରସେଣ୍ଟ ଅନୁସାରେ ଦିଆଯାଉ, ସେତିକି ଆମେ। ମ୍ୟାଡମ ସିଧାସଳଖ ପ୍ରଶ୍ନ ରହିବ ସାର, ସେ ଅନୁସାରେ ଆମ ଗାଁ ଅନୁସାରେ ଆମେ ସମସ୍ତ ଇଏ ଅଛି, ତ ଆମେ ଏହା ଚାହୁଁଛୁ କି ଆମକୁ ସମସ୍ତଙ୍କୁ ସମାନ ଦେଖାଯାଉ, ଆଉ ଯେଉଁ ଆମର ଆମର ଯେଉଁଟା କ୍ୱାଲିଫିକେସନ ଅଛି ଯେଉଁଟା ଅଛି ସେ ଅନୁସାରେ ଆମକୁ ନିଯୁକ୍ତି ଦିଆଯାଉ, ଆମେ ସେତିକିରେ ସନ୍ତୁଷ୍ଟ, ଆମେ କିଛି କମ୍ପ୍ଲେନ୍ କରିବାର ନାହିଁ। ଆପଣଙ୍କର ଗାଁ ଗୋଟେ ଆପଣ କ'ଣ ପାଇଁ ଆସିଥିଲେ କାର୍ଯ୍ୟାଳୟକୁ? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଶିକ୍ଷାଗତ ଯୋଗ୍ୟତା କେତେ ପଢ଼ିଛନ୍ତି? ସାର୍ ଦେଖନ୍ତୁ, ବର୍ତ୍ତମାନ ସରକାର ଯେତେବେଳେ ମାଆକୁ ସମ୍ମାନ ଗାଁକୁ କାମ ନାରା ଦେଇକି ଯେତେବେଳେ ଗୋଟେ ଶାସନ ସ୍ୱଚ୍ଛତା ଆଣୁଛନ୍ତି, ଏହି କ୍ଷେତ୍ରରେ ଦେଖାଯାଉଛି ଓଡ଼ିଶା ସରକାରଙ୍କର ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ କି ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ କୌଣସି କ୍ଷେତ୍ରରେ ନିଯୁକ୍ତି କରିବା ପାଇଁ ଯେତେବେଳେ ଗୋଟେ ଯୋଜନା କରୁନାହାନ୍ତି, ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ ମାଳମାଳ ମହିଳା ପ୍ରାର୍ଥୀମାନେ ଯେତେବେଳେ ଚନ୍ଦାହାଣ୍ଡି ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ଆସିକି ସେମାନେ ନିଜର ପ୍ରାର୍ଥୀପତ୍ର ଯେଉଁ ଆବେଦନପତ୍ର ଦାଖଲ କରିଛନ୍ତି ତାହାର ଗୋଟେ ଯାଞ୍ଚରେ ଆସିକି ସେମାନେ ଗୋଟେ ଭାଗ ନେଇଥିଲେ, ଆର ପରିପ୍ରେକ୍ଷୀରେ ଆପଣ ଗୋଟେ କ'ଣ ଆଶା ରଖିଛନ୍ତି ଓଡ଼ିଶା ସରକାରଙ୍କର ଯୋଜନାରେ ଆମେ କିଭଳି ଗୋଟେ ସାକାର ହେବୁ ଏବଂ ନିଯୁକ୍ତି କ୍ଷେତ୍ରରେ ଆମମାନଙ୍କୁ କିଭଳି ଗୋଟେ ସରକାର ଗୋଟେ ନିଯୁକ୍ତି ଦେବେ ବୋଲି କ'ଣ ଭରସା ରହିଛି ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପରେ? ଇଲେକ୍ସନ୍ ଗୋଟେ ହେଲେ ଗୋଟେ ଖୁସି ହୁଅନ୍ତୁ, ଛୋଟ ଛୁଆକୁ ପଢ଼େଇଥାନ୍ତୁ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଏକେ ନ୍ୟୁଜ୍।